କେତେ ଭୁଜା ଦେଇଛୁ କାଢି ଦେ। I could be your little baby, let me see your heart. You could be. ନମସ୍କାର, ଆପଣ ସମସ୍ତଙ୍କୁ ଲୁସି ଏକ୍ସପ୍ରେସକୁ ଅନେକ ଅନେକ ସ୍ୱାଗତ। ଚାଲ ଶୋଇଛି ତାକୁ ଉଠେଇଦବା। ଛୁଆ ଉଠୁ, ଛୁଆ ଉଠିଯା। 6:30 ବାଜିଲାଣି, ଶୋଇଛୁ ଆହୁରି, ଉଠିଯା। ଛୁଆ ପୁତ ଡାକି ଦେଇ ଆସିଛି। ମୁଁ ଏଠି ଚା ବସେଇଛି, ସକାଳୁ ଚା ପିଇଦବା। ଉଠିଯା। ତୁ ବାବା କହିଲେ ପାଠ ପଢତେ, ତୁ ଶୋଇଗଲୁ ତ ପାଠ ଚୁର। ଉଠଯା ଉଠଯା। ସକାଳ 6ରୁ କିଏ ପାଠ ପଢେ? ଉଠିଯା ଉଠିଯା। ପରୀକ୍ଷା ଅଛି, ପାଠ ପଢିଦବୁ। ପରୀକ୍ଷା ପରେ 2 ଦିନ ଖଣ୍ଡେ ଟିକେ ଶୋଇବୁ ଆଉ। ଚାଲ ଉଠ, ଉଠିଯା। ଉଠୁ। हेलो ना हसी हसी के बेदम से तो बाबा को देखी तार सकाळ उठिकी बिछଣା ଭିତରେ ବସି ପାଠ ପଢୁଛି। ଛୁଆ ତାର ଟିକେ ପାଠ ପଢୁଛି, ଦାନ୍ତ ବ୍ରଶ କରୁଛି। ବ୍ରଶ କରିକି ସେ ତାର କିଛି ଖାଇବ, ତାପରେ ଭୁଜା ଖାଇବା ପାଇଁ କଣ ସଜ କରିବା ଆଉ। ଆଜି କିସ ଦେଇକି ଭୁଜା ଖାଇବା ଛୁଆ? ଛୁଆ ଆଳୁ ତରକାରୀ କରିବ, ଭୁଜା ଖାଇବା। ବାବା ଆସିଯିବେ ଆଜି ଜଲ୍ଦି ଜଲ୍ଦି। ସେ ତ ଦାନ୍ତ ସାରି ବିସ୍କୁଟ ଖାଉଛି। ଚାଲ ଏଥର ଆଳୁ ତରକାରୀ କରିବା। ଏଟା ଖାଇସାରି ତୁ ବସି ପଢୁଥିବୁ, ମୁଁ ତରକାରୀ କରିସାରି ତ ଡାକିବି, ବୁଝିଲୁ? ଆଳୁ ନକା ତରକାରୀ କରି ରଖିଦବା। ତରକାରୀ କରି ରଖିଦେଇକି ଗାଧେଇ ପୂଜା କରିଦବା। ପୂଜା କରିସାରି ଖାଇବା ଆଉ, ବୁଝିଲୁ? ଦେଖ ବରପଡା ଖରା ଭାରି ହେଉଛି ନା। ନା ଏଠି ଆଳୁ ସିଝିବାକୁ ବସେଇ ଦେଇଛି। ଚାଲ ମସଲା କୁଟି ନେବା। 4-5ଟା ଲଙ୍କା କୁଟିଛି, ତରକାରୀ ଯେମିତି ରାଗ ହବ। और ये मसला कटा कम्प्लीट ହେଇଛି। ଏବେ ବାସନ ମାଜି ନେବା। କଢ଼ା ତାତି ଗଲାଣି, ସେଥିରେ ତେଲ ଦେବା। ସୋରିଷ ତେଲରେ କରିବା। ତେଲ ତାତି ଯାଇଛି, ମସଲା ଦେଇଦେବା। ମସଲା ଦେଇକି ଲୁଣ ଦେବା। ହଳଦୀ, ଲୁଣ ହଳଦୀ ଦେଇକି ଲଙ୍କା ଗୁଣ୍ଡ ଦେଇକି ଟିକେ ଦେଇଦେବା। ଏଥିରେ କିଛି ମସଲା ଦେବାନି, କେବଳ ଅଦା ରସୁଣ ପିଆଜ ଛେଚା ଦେଇକି କରିବା। ପୁରା ଦେଉଳ ଷ୍ଟାଇଲ ଆଉ। ଜଳେଶ୍ୱର ଫେମସ୍ ଦେଉଳ ଷ୍ଟାଇଲ ଆଳୁଦମ। ଖାଲି ଟିକେ ଗରମ ମସଲା ଦେବା, କରିବା। ଗରମ ମସଲା ଦେବା। ମସଲା ହେଇଗଲାଣି, ସିଝା ଆଳୁଟାକୁ ଦେଇଦେବା। ୟାକୁ କଭର କରିଦେବା। କଭର କରିଦେଇକି 2-4 ମିନିଟ୍ ଫୁଟିବା ପାଇଁ ବସେଇଦେବା।
ତରକାରୀ ହେଇ ଆସିଲାଣି। ଦେଉଳ ତରକାରୀ କେବଳ ଫୁଡ୍ କଲର୍ ପଡ଼ିଥାଏ, ମୋର କେବଳ ଫୁଡ୍ କଲର୍ ନାହିଁ। ବାକି ଷ୍ଟାଇଲ୍ ସବୁ ସେଇଆ ନା। ଫୁଡ୍ କଲର୍ ବହୁତ କେମିକାଲ ଥାଏ, ମୁଁ ଘର ପାଇଁ କରୁଛି ତ ସେଥିପାଇଁ ଫୁଡ୍ କଲର୍ ଦେଇନି। ତ ୟା ଉପରେ ଏବେ ଟିକେ ଧନିଆ ପତ୍ର ଦେଇଦବା। ଏକ କଭର କରି ରଖିଦବା। ତ ମୁଁ ଏବେ ଆଳୁ ତରକାରୀ କରି ରଖିଦେଇ ଆସିଛି। ଚାଲନ୍ତୁ ମଟର ଖୋଲିବା। ମଟର ଖୋଲିକି ପାଣିଟା ବୋତଲରେ ରଖିନେବା। ପାଣି ରଖି ନେଇକି ଘରଟା ପୋଛିଦେବା। ଘରଟା ପୋଛିକି ଗାଧୋଇ ଆସିଲେ ଭୁଜା ଖାଇବା ଆଉ। ଦିନେ ସକାଳର କାମ ଶେଷ। ତାପରେ ପରିବା କାଟିବା, କଣ ରୋଷେଇ କରିବା ଆଉ। ଚାଲନ୍ତୁ ଏତିକି କାମ ଜଲ୍ଦି ଜଲ୍ଦି ସାରି ଦେଇକି ରଖିଦେଇ ଆସିବା। ମାମା ଏଠି ଘର ପୋଛୁଛି। ଆଳୁ ତରକାରୀ ରୁବି ନିଜେ ନିଜେ ବାଢିକି ଖାଇ ଦଉଛୁ। ଆଉ ପ୍ରାଣକୁ ତ ଇଏ ଦେଇଥିଲି, କିନ୍ତୁ ମୁଁ ତତେ ଦେଲିନି। କଣ ତୁ ଇଏ କରିଥିଲୁ, କାଢିଥିଲୁନି କି ପୂଜା କରିଥିଲୁନି, କିଛି କରୁଥିଲୁ। ତୁ ରୁଟି ତରକାରୀ ଖାଉଛୁ? ସେ ତାର ନିଜେ ବାଢି ଆଣିକି ରୁଟି ତରକାରୀ ଖାଉଛି। ମୁଁ ପୂଜା କଲା ଭିତରେ ସେ ନିଜେ ନେଇ ଆସିଛି। ସେ ମତେ ବହୁତ କାମରେ ହେଲ୍ପ କରିଦିଏ। ମୁଁ ସେଇଥିପାଇଁ ସବୁବେଳେ କୁହେ ପୁଅ ହବ ତ ଏମିତି, ନହେଲେ ନାହିଁ। ଥ୍ୟାଙ୍କ ୟୁ ଫର୍ ମାଇ ଫ୍ରେଣ୍ଡସ୍। ଏବେ ମତେ ସବୁ କାମରେ ହେଲ୍ପ କରିଦବୁ ନା, ପାଠ ବି ପଢିବୁ, ମତେ ସବୁ ବି ହେଲ୍ପ କରିବୁ, ବୁଝିଲୁ? ଉଁ ତରକାରୀ ବହୁତ ବଢିଆ ହେଇଛି। ଏଇଟା ମୋର ପୁରା ଗୁଡ୍ ବୟ ଏଟା ନା, ପୁରା ଗୁଡ୍। ସମସ୍ତଙ୍କ କଥା ମାନେ ଆଉ। ମୁଁ ପୂଜା କରିସାରିଲା ମୋ ପାଇଁ ଖାଇବା ବାଢ଼ିଦେଲୁନି ଆଉ କଣ? ମୁଁ ଗେହ୍ଲୁଟା କି? ମୁଁ ପୂଜା ସାରି ସାରିଲାକୁ ସେ ମୋ ପାଇଁ ଖାଇବା ବାଢ଼ି ଦେଇଛି। ନିଜେ ବାଢ଼ିକି ଖାଇସାରି ମୋ ପାଇଁ ଖାଇବା ବାଢ଼ି ଦେଇଛି। ଏଇ ସେତିକି ଦେ, ସେତିକି ଦେ। କେତେ ପୂଜା ଦେଇଛୁ? କାଢି ଦେ। ଫାଇନାଲି ସକାଳର କାମ ସବୁ ସରିଗଲା। ସବୁ କାମ ସରିଯାଇଛି। ଏଥର ଚାଲନ୍ତୁ ଖାଇ ନେବା। ଖାଇସାରିଲା ପରେ ପରିବା କାଟିବା, ରୋଷେଇ କରିବା। ଖିଆ ହଉଛି। ଭୁଜା ଖାଲି ମତେ ଭୁଜା ବାଢ଼ି ଦେଇଛୁ, ଖାଇଥିବୁ ଆଉ। ଭୋକ ଲାଗୁଛି। ସେକେଣ୍ଡ ମାସରେ ଆଉ ତୁ ବାଢ଼ି ଖାଇଥିବୁ, କେତେ କାମ କରିଦେଇଛୁ। ତୁ ତ ସବୁ ତ ଏକା ସାଙ୍ଗେ ଗୋଳେଇ ଦଉଛୁ। କେତେ ଜଣଙ୍କର ପୁଅମାନେ ବାଢ଼ିକି ଖାଇ ଦିଅନ୍ତି, କମେଣ୍ଟରେ ଜଣେଇବେ। ମୋ ପାଇଁ ମୁଁ ବାଢ଼ି ଦେଇଛି ଖାଇତେ। ମୁଁ ଏବେ ଖାଇକି ଆସିଲି। ଚାଲନ୍ତୁ ତାକୁ ହୋମୱାର୍କ ଦେଇଯାଇଥିଲି କରିବାକୁ, ଶିଖିବାକୁ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଶିଖିଛି ତାକୁ ପଚାରିଦେବା। ପଚାରି ଦେଇକି ପରିବା କାଟିବା, ରୋଷେଇ କରିବା। ତୋର ହେଇଯାଇଛି ଜିକେଟା? ହଁ। ହଉ, କ୍ୱେଶ୍ଚିନ୍ ଆନ୍ସର୍ କହ। A former captain of Odisha cricket team and a former chairman of the Indian Premier League. ଦେବାଶିଷ ମହାନ୍ତି। The first person of Odisha to become a chess grandmaster. କିରଣ ମନୀଷା ମହାନ୍ତି। A former captain of Indian hockey team and now. ଦିଲ୍ଲୀପ ତିର୍କି। ମୁଁ ପଚାରତେ ଦେ କ୍ୱେଶ୍ଚିନ୍ଟା ଶିଖିଛୁ ବୋଲି। A curry made from banana plant stem and mustard seeds dash. କଦଳୀ ମଞ୍ଜା ରାଇ। A curry prepared from ର A curry prepared from Amarnath leaves dash. କଷଳା। ତ ତାର ଏବେ ପାଠ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ପରିବା କାଟିବା। ତ ଆଜି ବୁଧବାର, ମାଛ କରିବା, ଆଉ ଟିକେ ଶୁଖୁଆ ମସଲା ଦେଇକି ଭାଜିବା, ଶାଗ କରିବା। ଚାଲନ୍ତୁ ପରିବା କାଟିଦେବା ଆଉ ତାପରେ ରୋଷେଇ କରିବା। ତ ମୁଁ ଭୁଜା ଖାଇସାରିକି ଶୋଇଛି। ମୋ ପାଖରେ ଏଟା କିଏ ଗଳିଛି? ଏ କିଏ? ଦେଖି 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 କିଏ ଶୋଇଛି କି? ଓହୋ, ନାଜ ମାଡୁଛି। ତେବେ 11ଟା ପର୍ଯ୍ୟନ୍ତ ଶୋଇ ପଡିବା। ଚାଲ 11ଟା ପର୍ଯ୍ୟନ୍ତ, ତାପରେ ରାନ୍ଧିବା। ପରିବା ତ କଟା ହେଇନି, ପରିବା କାଟିବା, ରାନ୍ଧିବା 11ଟା ବେଳକୁ। ତ ଶୀତ ଜୁରେ ଜୁରେ ଶୀତ। ତୁ ଭୁଜା ଖାଇସାରିକି ଶୋଇଯିବା।
ଓହୋ ତୁ ପାଠ ନ ପଢିକି ସେମାନେ ଶୋଇଥା ମଦର କମଳ ତଳେ ଗଳିଥା। ଗେଲୁଟା କି ଗୁଡିକି ଶୋଇଛି କି ଗେଲୁଟା? ତତେ ସକାଳ ପୂଜା ଦେଇଥିଲା। ମତେ ଭୁଜା ଖାଇଦେଇଛି ବାଢିକି ଦେଇଥିଲା। ହଁ। ଓହୋ ଗେଲୁ ବାବାଟା ଏଇଟା ସମସ୍ତଙ୍କର ଗେହ୍ଲା ହେଇଛି ନା। ତ ଗୋଟେ ଛୁଆ ବୋଲି ତାକୁ ସମସ୍ତେ ଗେହ୍ଲା କରୁଛନ୍ତି। ଆମ ଘରେ ଆଉ ଛୁଆ ନାହାନ୍ତି ତ ଏଇଟା ଗୋଟେ ଛୁଆ। ଏଇଟା ହଉଛି ଆମ୍ବ୍ରୋଳି ଶାଗ। ଯଦି ୟାର ରେସିପି କାହାକୁ ଦରକାର ତାହେଲେ ନିଜେ କମେଣ୍ଟ କରନ୍ତୁ। ପରିବା କାଟି ରୋଷେଇ କରତେ ଚାଲିଲି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଆଜିର ବ୍ଲଗ କେମିତି ହେଲା ମୋତେ ଜଣେଇବେ। ତ ଆଗକୁ ଭିଡ଼ିଓ କେମିତି ଗଲେ ଭଲ ହବ କଣ ହବ ତା କମେଣ୍ଟରେ ଜଣେଇବେ। ରହୁଛି ନମସ୍କାର।